ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଶିକ୍ଷା ସାଧନ ସମାଧାନର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମଣିଷର ପାଚନ କ୍ରିୟା। ବିଶେଷ କରି ଏହି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଯେତେବେଳେ ମଣିଷର ଖାଦ୍ୟ ହଜମ ପ୍ରକ୍ରିୟା ହୁଏ, ସେ ଖାଦ୍ୟ ହଜମର ପାଞ୍ଚଟି ପ୍ରକ୍ରିୟା ଥାଏ। କ'ଣ ସେ ପାଞ୍ଚଟି ପ୍ରକ୍ରିୟା ଥିଲା ପିଲାମାନେ? ଗୋଟେ ଥିଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଏବଂ ମଳତ୍ୟାଗ। ଏବଂ ଏହି ପାଞ୍ଚଟି କ୍ରିୟା ମଧ୍ୟରୁ ଆମେ ପ୍ରଥମ ଦୁଇଟି ପ୍ରକ୍ରିୟାକୁ ଭଲ ଭାବରେ ଆଲୋଚନା କରିଥିଲେ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଏହି ଅବଶିଷ୍ଟ ତିନୋଟି ପ୍ରକ୍ରିୟାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ସୋ ପିଲାମାନେ, ଲେଟ୍ ଷ୍ଟାର୍ଟ। ପିଲାମାନେ, ଆମେ ଯେଉଁ ସବୁ ଖାଦ୍ୟ ଖାଉ, ସେ ଯେତେବେଳେ ଖାଦ୍ୟର ପାଚନ କ୍ରିୟା ସରିଯାଏ, ସେ ଖାଦ୍ୟ କ'ଣ ହୁଏ? ସେ ଖାଦ୍ୟ ଆମର ଅବଶୋଷିତ ହୁଏ। ଖାଦ୍ୟ ଆମ ପାଚନ ତନ୍ତ୍ରରୁ ଅବଶୋଷିତ ହୋଇକି ରକ୍ତରେ ରକ୍ତକୁ ଯିବ ଏବଂ ଏଇ ରକ୍ତ ଦ୍ୱାରା ସିଏ ଶରୀର ଯାକ ପ୍ରବାହିତ ହେବ ଏବଂ ପ୍ରତ୍ୟେକ କୋଷକୁ ଯିବ। ଏବଂ ପ୍ରତ୍ୟେକ କୋଷକୁ ଗଲା ପରେ ସେ ଖାଦ୍ୟର କ'ଣ ହୁଏ? ସେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ଶକ୍ତି ମୋଚିତ ହୁଏ ଏବଂ ସେ ଶକ୍ତି ଆମର ବିଭିନ୍ନ କାର୍ଯ୍ୟରେ ଲାଗେ। ତ ପ୍ରଥମ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ କହିଥିଲି, ମନେ ପକାଅ, ଖାଦ୍ୟ ଖାଇବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସେଥିରୁ ଶକ୍ତି ପାଇବା। ତ ଯେଉଁ ସବୁ ଖାଦ୍ୟ ସରଳୀକୃତ ହେଲା ପରେ ତାହା ଅବଶୋଷିତ ହେବ। ତ ପ୍ରଥମେ ଆମେ ଜାଣିବା ଅବଶୋଷଣ କ'ଣ। ଦେଖ ପିଲାମାନେ, ଲେଖାଯାଇଛି ଯେ ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ, ଏହିସବୁ ଖାଦ୍ୟ କ'ଣ ହୁଏ ନା ଆମର ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟରେ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତାହେଲେ କାହା କୁହାଯିବ? ଯେଉଁ ସବୁ ସରଳୀକୃତ ଖାଦ୍ୟ ରହିଲା, ଭିଟାମିନ୍ ରହିଲା, ଧାତବ ଲବଣ ରହିଲା, ଜଳ ରହିଲା, ତାହା ଆହାର ନଳୀର କାନ୍ଥ ବାଟ ଦେଇକି ଯିବ ଏବଂ ରକ୍ତରେ ମିଶିବ। ରକ୍ତରେ ମିଶିଲେ ଯାଇ ସିନା ଆମେ ରକ୍ତ ମାଧ୍ୟମରେ ପ୍ରବାହିତ ହେଇକି ସେ କୋଷକୁ ଯିବ। ତ ରକ୍ତରେ ମିଶିବା ଯେଉଁ ପ୍ରକ୍ରିୟା, ତାହାକୁ କୁହାଯିବ ଅବଶୋଷଣ। ଏବଂ ଏଇ ଯେଉଁ ଅବଶୋଷଣ ପ୍ରକ୍ରିୟା, ତାହା ସାଧାରଣତଃ ଦୁଇ ପ୍ରକାର। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଅବଶୋଷଣ ଦୁଇ ପ୍ରକାର। ଗୋଟେ ହେଉଛି ସକ୍ରିୟ ଅବଶୋଷଣ ବା ତାକୁ କୁହନ୍ତି ଇଂରାଜୀରେ ଆକ୍ଟିଭ ଏବଜର୍ପସନ୍, ଅନ୍ୟଟି ହେଉଛି ନିଷ୍କ୍ରିୟ ଅବଶୋଷଣ ବା ପେସିଭ୍ ଏବଜର୍ପସନ୍। ତାହେଲେ ସକ୍ରିୟ ଅବଶୋଷଣ କ'ଣ? ସକ୍ରିୟ ଅବଶୋଷଣ ହେଉଛି ସେଇ ଅବଶୋଷଣ ଯେଉଁ ଅବଶୋଷଣ ଦ୍ୱାରା ଆମକୁ ଶକ୍ତି କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ ଆମ ଶରୀରର। ଯେଉଁ ଅବଶୋଷଣ ସାଧାରଣତଃ ଏଟିପିର ବିନିମୟରେ ବା ଏଟିପି ଖର୍ଚ୍ଚ କରି ଆମେ କରିଥାଉ ବା ଯେଉଁ ଅବଶୋଷଣ ପାଇଁ ଆମକୁ କିଛି ଶକ୍ତି ଦରକାର ପଡ଼ିଥାଏ, ତାହାକୁ କୁହନ୍ତି ସକ୍ରିୟ ଅବଶୋଷଣ। ଏବଂ ନିଷ୍କ୍ରିୟ ଅବଶୋଷଣ କ'ଣ? ଯେଉଁ ଅବଶୋଷଣରେ ଆମକୁ କୌଣସି ଶକ୍ତି ବ୍ୟୟ କରିବାକୁ ପଡ଼ିନଥାଏ, ତାହା ହିଁ ହେଉଛି ନିଷ୍କ୍ରିୟ ଅବଶୋଷଣ। ତ ଏଇ ଯେଉଁ ଆକ୍ଟିଭ ଏବଜର୍ପସନ୍ ଏବଂ ପେସିଭ୍ ଏବଜର୍ପସନ୍, ଏ ବିଷୟରେ ପିଲାମାନେ ତୁମେ ପରବର୍ତ୍ତୀ ଯେଉଁ ହାୟର କ୍ଲାସ୍ରେ ବିସ୍ତୃତ ଭାବରେ ପଢ଼ିବ। ଯିବା ପିଲାମାନେ ନେକ୍ସଟ ସ୍ଲାଇଡ୍କୁ। ତ ପାକନଳୀର ବିଭିନ୍ନ ଅଂଶରେ ଅବଶୋଷଣ। ଆମର ଯେଉଁ ପାକନଳୀ ରହୁଛି ପିଲାମାନେ, ପାକନଳୀ ବିଷୟରେ ଆମେ ପଢ଼ିଥିଲେ, ସେ ଯେଉଁ ପାକନଳୀ ରହିଛି, ସେ ପାକନଳୀର ବିଭିନ୍ନ ଅଂଶରେ କେଉଁଭଳି ଭାବରେ ଅବଶୋଷଣ ପ୍ରକ୍ରିୟା ହେଉଛି, ତାହାକୁ ଆମେ ଦେଖିବା। ତ ପ୍ରଥମ ଆମେ ପାକନଳୀରେ ପ୍ରଥମ ଆମର ଥିଲା ମୁଖ ଗହ୍ୱର। ଏବଂ ଏଇ ମୁଖ ଗହ୍ୱରରେ କ'ଣ ହୁଏ? ଏଇ ମୁଖ ଗହ୍ୱରରେ ପିଲାମାନେ କୌଣସି ଖାଦ୍ୟ ଅବଶୋଷଣ ହୁଏ ନାହିଁ। ମୁଖ ଗହ୍ୱରରେ କୌଣସି ଖାଦ୍ୟ ଅବଶୋଷଣ, ପିଲାମାନେ ମନେ ରଖିବ, କ'ଣ ତାହେଲେ ଅବଶୋଷଣ ହୁଏ ଏଥିରେ? ସେଥିରେ କେବଳ କେତେକ ଔଷଧର ଅବଶୋଷଣ ଘଟିଥାଏ। କେତେକ ଔଷଧ କେବଳ ଏଠି ଅବଶୋଷଣ ହେବ ମୁଖ ଗହ୍ୱରରେ। ତାପରେ କ'ଣ ଦେଖିବା? ମୁଖ ଗହ୍ୱର ପରେ ଅଛି ଆମର ପାକସ୍ଥଳୀ। ପାକସ୍ଥଳୀରେ ମଧ୍ୟ କ'ଣ ହୁଏ? ଖାଦ୍ୟର ବିଶେଷ କରି ଅବଶୋଷଣ ନ ହୋଇ ଆସ୍ପ୍ରିନ୍ ପରି କେତେକ ଔଷଧ ଏବଂ ସୁରାସାର, ଏଇ ଜିନିଷର ଏଠି ଅବଶୋଷଣ ହୁଏ ପାକସ୍ଥଳୀରେ। ଦେଖିବା ପରେ କ'ଣ ଅଛି? କ୍ଷୁଦ୍ରାନ୍ତ୍ର। ପିଲାମାନେ ମନେ ରଖିବ, ଆମେ ଖାଉଥିବା ଯେଉଁ ଖାଦ୍ୟ ସରଳୀକୃତ ହେଲେ ପ୍ରାୟ ସମସ୍ତ ପ୍ରକାର ଖାଦ୍ୟ ଏଇ କ୍ଷୁଦ୍ରାନ୍ତରେ ହିଁ ଅବଶୋଷଣ ହୋଇଥାଏ। ଆମେ ଯେଉଁ ଖାଦ୍ୟ କହୁଛେ, ପ୍ରାୟ ଅଧିକାଂଶ ଖାଦ୍ୟ ଆମର କ୍ଷୁଦ୍ରାନ୍ତ୍ର, ଯେଉଁ କ୍ଷୁଦ୍ରାନ୍ତ୍ର ଅଛି, ସେଇଠାରେ ହିଁ ଅବଶୋଷଣ ହୋଇଥାଏ। ପିଲାମାନେ, ପରବର୍ତ୍ତୀ ସ୍ଲାଇଡ୍ରେ ଅଛି ଆମର ଚିତ୍ର, ତାକୁ ବୁଝିବା କେମିତି କ୍ଷୁଦ୍ରାନ୍ତରେ ଅବଶୋଷଣ ହେଉଛି। ଯିବା। ତାପରେ ରହିଲା ଆମର ଯେଉଁ ବୃହଦନ୍ତ୍ର। ବୃହଦନ୍ତ୍ରରେ ମଧ୍ୟ ଯେଉଁ ଆମର ଅଧିକ ଜଳ ସବୁ ରହିଯାଇଥାଏ, ତାହା ଅବଶୋଷିତ ହେବ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ ଆମର ବୃହଦନ୍ତ୍ରରେ ଅବଶୋଷଣ ହେବ। ଯିବା ପିଲାମାନେ ନେକ୍ସଟ ସ୍ଲାଇଡ୍କୁ। ଦେଖିପାରୁଥିବ ପିଲାମାନେ ଚିତ୍ର। ଏଇ ଯେଉଁ ଚିତ୍ରଟି ଅଛି, ଏଇ ଚିତ୍ରଟି ଦେଖେଇଛି ଆମର ଯେଉଁ କ୍ଷୁଦ୍ରାନ୍ତ୍ର ରହିଛି, କ୍ଷୁଦ୍ରାନ୍ତ୍ର ଖଣ୍ଡେ ଅଂଶକୁ ଏଠି କାଟିକି ଦେଖାହେଇଛି। ଦେଖିପାରୁଥିବ ପିଲାମାନେ, ଏଇ କ୍ଷୁଦ୍ରାନ୍ତ୍ର, ଏଇ ନଳୀ ଅଂଶଟି କ୍ଷୁଦ୍ରାନ୍ତ୍ର ଅଛି ଏବଂ ଏଇ କ୍ଷୁଦ୍ରାନ୍ତ୍ରରେ ତାର ଅଛି କାନ୍ଥ ଯେଉଁ ଅଛି, ତା କାନ୍ଥର ଭିତର ପଟେ ଦେଖିପାରୁଥିବ ପିଲାମାନେ, ଏମିତି ସବୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଦେଖାଯାଇଛି। ଗୋଟେ ଆଙ୍ଗୁଳି ଭଳିଆ ଜିନିଷ ସବୁ ଦେଖାହେଇଛି। ଏଇଠି ଦେଖିବ, ତା ଭଳିଆ ଫୁଲ ଫୁଲ ଭଳିଆ ହେଇଛି। ସେଇ ଆଙ୍ଗୁଳି ଭଳିଆ ଜିନିଷ ରହିଛି ବା ତାକୁ କୁହନ୍ତି ଅନ୍ତ ଅଙ୍କୁର ବା ଭିଲି। ଆଚ୍ଛା, ଏଇ ଅନ୍ତ ଅଙ୍କୁର ବା ଭିଲି କାହିଁକି ଅଛି ଆମର ସେଇ କ୍ଷୁଦ୍ରାନ୍ତ୍ରରେ? ଅନ୍ତ ଅଙ୍କୁର ବା ଭିଲି ଥିବାରୁ କ'ଣ ହୁଏ ନା, ଆମର ସେ ଯେଉଁ କ୍ଷୁଦ୍ରାନ୍ତର ଭିତର ପଟର ସର୍ଫେସ୍ ଏରିଆ ବା ଭିତର ପଟର ପୃଷ୍ଠର କ୍ଷେତ୍ରଫଳଟା ବଢ଼ିଯାଏ, ଯାହାଫଳରେ ପୃଷ୍ଠର ଯେତେବେଳେ କ୍ଷେତ୍ରଫଳ ବଢ଼ିଯିବ, ଭଲ ଭାବରେ ଆମର ଅଧିକ କ୍ଷେତ୍ରଫଳ ପାଇଲେ ସିଏ ଅଧିକ ଆବଜର୍ପସନ୍ ହେବ ଆମର ଖାଦ୍ୟଟା। ସେଇଥିପାଇଁ ଅନ୍ତ ଅଙ୍କୁର ବା ଭିଲି ଅଛି। ତାର ଉଦ୍ଦେଶ୍ୟ ହେଉଛି କେବଳ ସିଏ ପୃଷ୍ଠ ତଳର କ୍ଷେତ୍ରଫଳଟା ବଢ଼େଇବ ବା ସର୍ଫେସ୍ ଏରିଆ ବଢ଼େଇବ ଆମର ଯେଉଁ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି ବା କ୍ଷୁଦ୍ରାନ୍ତ୍ର ରହିଛି। ଦେଖିପାରୁଥିବ ପିଲାମାନେ, ଏଠି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଅଛି, ଭିଲି ନାମ ଦିଆହେଇଛି, ତାକୁ ଓଡ଼ିଆରେ କୁହନ୍ତି ଅନ୍ତ ଅଙ୍କୁର। ଇଣ୍ଟେଷ୍ଟାଇନ୍ର ଏଇଟା ହେଉଛି ଇଣ୍ଟେଷ୍ଟାଇନ୍ର ଗୋଟେ ୱାଲ୍ ଖଣ୍ଡେ କାଟିକି ଦେଖାହେଇଛି। ପିଲାମାନେ ଦେଖିପାରୁଥିବ, ଏଇଠି ସବୁ ବ୍ଲଡ୍ ଭେସେଲ୍ ମଧ୍ୟ ଅଛି, ଏଠି ମସଲ୍ ଲେୟାର ଅଛି। ଯେଉଁ ଆମର କ୍ଷୁଦ୍ରାନ୍ତ୍ର ଅଛି, କ୍ଷୁଦ୍ରାନ୍ତରୁ ଗୁଡ଼େଇକି ସବୁ ମାଂସର ମସଲର ଲେୟାର ସବୁ ଅଛି ଏବଂ ତାକୁ ସବୁ ଭେଦ କରିକି ଦେଖିପାରୁଥିବ ସବୁ ରହିଛି ଆମର ରକ୍ତର ସବୁ ନଳୀ ସବୁ ଅଛି। ସେଇ ରକ୍ତ ନଳୀକି ଆମର ସରଳୀକୃତ ଖାଦ୍ୟ ଏଇଠି ଭିଲି ଦ୍ୱାରା ଏବଜର୍ବ ହେଲା ପରେ, ମାନେ କ୍ଷୁଦ୍ରାନ୍ତର କାନ୍ଥ ଦ୍ୱାରା ଏବଜର୍ବ ହେଲା ପରେ ସେଇ ରକ୍ତରେ ଯାଇକି ମିଶିବ ଏବଂ ରକ୍ତରେ ଯାଇକି ବିଭିନ୍ନ ଶରୀରର ବିଭିନ୍ନ ଅଂଶରେ ଯାଇକି ପ୍ରବାହିତ ହେବ, ପ୍ରତ୍ୟେକ କୋଷରେ ପହଞ୍ଚିବ। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡ୍କୁ। ଏଇ ଦେଖିପାରୁଥିବ, ଏବେ ଜାଣିବା ଆତ୍ମୀକରଣ। ଯେଉଁ ଖାଦ୍ୟଟା ଅବଶୋଷଣ ହେଲା, ବିଶେଷ କରି ଆମର କ୍ଷୁଦ୍ରାନ୍ତ ଅଞ୍ଚଳରେ ଅବଶୋଷଣ ହେଲା, ଅବଶୋଷିତ ହେଲା ପରେ ସେ ଖାଦ୍ୟ କ'ଣ ହେଉଛି? ରକ୍ତରେ ମିଶୁଛି। ଆମେ ଜାଣିଛେ blood is the fluid connective tissue of the body, ମାନେ ରକ୍ତ ହେଉଛି ଆମ ଶରୀରର ଗୋଟେ ପରିବହନ ସଂସ୍ଥା ପରି କାର୍ଯ୍ୟ କରେ, ଯେ ରକ୍ତ ମାଧ୍ୟମରେ ଖାଦ୍ୟଟା ରକ୍ତରେ ମିଶିଲା ଏବଂ ସେ ରକ୍ତ ମାଧ୍ୟମରେ ପ୍ରବାହିତ ହୋଇ ଶରୀରର ବିଭିନ୍ନ କୋଷକୁ ଯାଇ ପହଞ୍ଚିବ। ପ୍ରତ୍ୟେକ କୋଷକୁ ପହଞ୍ଚିଲା ପରେ ସେ କୋଷରେ ସେ ରକ୍ତରେ ଯେଉଁ ଖାଦ୍ୟ ଅଛି ସେ ଖାଦ୍ୟରୁ ଶକ୍ତି ମୋଚିତ ହେବ ଏଇ କୋଷ ଭିତରେ। ଦେଖିବା କ'ଣ ଆତ୍ମୀକରଣ କାହା କୁହାଯାଏ। ଅବଶୋଷଣ ପରେ ଖାଦ୍ୟ ରକ୍ତରେ ମିଶି ଶରୀରରେ ଥିବା ବିଭିନ୍ନ କୋଷରେ ପହଞ୍ଚେ ଏବଂ ଏଥିରୁ ଶକ୍ତି ମୋଚିତ ହୁଏ ଏବଂ ଏହି ଶକ୍ତି ଶରୀରର ବିଭିନ୍ନ କାର୍ଯ୍ୟରେ ଲାଗେ। ଏହି ପ୍ରକ୍ରିୟାକୁ ଆତ୍ମୀକରଣ କହନ୍ତି। ପିଲାମାନେ ମନେ ରଖିଦେବ ଆତ୍ମୀକରଣ କାହାକୁ କହନ୍ତି। ଅବଶୋଷଣ ପରେ ଖାଦ୍ୟରେ ରକ୍ତରେ ମିଶି ଶରୀରର ବିଭିନ୍ନ ସ୍ଥାନରେ ଥିବା କୋଷରେ ପହଞ୍ଚିବା ଏବଂ ଏଥିରୁ ଶକ୍ତି ମୋଚିତ ହୋଇ ଶରୀରର ବିଭିନ୍ନ କାମରେ ଲାଗିବା ପ୍ରକ୍ରିୟାକୁ ଆତ୍ମୀକରଣ କହନ୍ତି। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡ୍କୁ। ଏବେ ଆସିଲା ମଳତ୍ୟାଗ। ଆତ୍ମୀକରଣ ହେଲା ସରଳୀକୃତ ଖାଦ୍ୟ ଯାଇ କୋଷରେ ପହଞ୍ଚିଲା, କୋଷରୁ ଶକ୍ତି ବାହାରିଗଲା। ଯେଉଁ ଖାଦ୍ୟ ଗୁଡ଼ିକ ଆମର ହଜମ ହେଇନଥିଲା ବା ବଳକା ଖାଦ୍ୟ ହଜମ ହେଇପାରିନଥିଲା, ସେଇ ଖାଦ୍ୟ ଗୁଡ଼ିକ କ'ଣ ହେବ? ଆମର ମଳ ହେଇକି ଆମ ବାହାର ଶରୀର ବାହାରକୁ ନିଷ୍କାସିତ ହେବ ଏବଂ ଏଇ ମଳ ହେଇକି ଖାଦ୍ୟ ଗୁଡ଼ିକ ଶରୀର ବାହାରକୁ ନିଷ୍କାସିତ ହେବା ପ୍ରକ୍ରିୟାକୁ ମଳତ୍ୟାଗ କୁହନ୍ତି। ପିଲାମାନେ ଏଇ ମଳତ୍ୟାଗ ହେବା ପାଇଁ ମୁଖ୍ୟତଃ ଏକକାଳୀନ ଆମ ଶରୀରରେ ତିନୋଟି ଘଟଣା ଘଟେ। ଏକକାଳୀନ ତିନୋଟି ଘଟଣା ଦ୍ୱାରା ଆମର ମଳ ନିଷ୍କାସିତ ହୋଇଥାଏ। କ'ଣ ସେ ତିନୋଟି ଘଟଣା? ପ୍ରଥମ ଘଟଣା ହେଉଛି ଆମର ଯେଉଁ ମଳଦ୍ୱାର ପେଶୀ ରହିଛି, ସେ ମଳଦ୍ୱାର ପେଶୀ ସାଧାରଣତଃ ସଙ୍କୁଚିତ ହେଇକି ଥାଏ, ସଂକୋଚନ ହେଇକି ଥାଏ ଏବଂ ସେଇ ମଳଦ୍ୱାର ପେଶୀଟି ପ୍ରସାରଣ ହେଲେ ଯାଇକି ମଳ ଶରୀର ବାହାରକୁ ବାହାରିବ। ତ ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହେବ, ସେ ରିଲାକ୍ସ ହେବା ଦରକାର। ସଂକୋଚିତ ଯେଉଁ ପେଶୀଟି ସଂକୋଚନ ହେଇକି ଅଛି ସେ ଶିଥିଳନ ହୁଏ ପ୍ରଥମେ। ଦ୍ୱିତୀୟରେ କ'ଣ ହୁଏ? ଏକା ସାଙ୍ଗରେ ପିଲାମାନେ ଏ ଘଟଣା ସବୁ ଘଟେ। ଦ୍ୱିତୀୟରେ କ'ଣ ହୁଏ? ମଳାଶୟ ଯେଉଁ ମଳାଶୟର ଚାରିପଟେ ଯେଉଁ ପେଶୀ ଅଛି, ଯେଉଁ ମଳାଶୟ ଯେଉଁ ଟ୍ୟୁବ୍ ଅଛି, ସେ ଟ୍ୟୁବ୍ର ପେଶୀଟା ସିଏ ମଧ୍ୟ ସଂକୋଚିତ ହେବା ଦରକାର। ସଂକୋଚନ ହେଲେ ଯାଇକି ମଳଟା ମଳଦ୍ୱାର ଦେଇକି ବାହାରକୁ ବାହାରିବ। ତ ମଳାଶୟ ପେଶୀର ସଂକୋଚନ ହୁଏ। ଏବଂ ତୃତୀୟରେ କ'ଣ ହୁଏ? ଆମର ଯେଉଁ ଉଦର ପେଶୀ ଅଛି ଏବଂ ମଧ୍ୟଛଦାର ଅଛି, ଉଦର ପେଶୀ, ଉଦର ପେଶୀ ପିଲାମାନେ କହିଥିଲି ଯେଉଁ ପେଟର ଆମର ଯେଉଁ ମାଂସପେଶୀ ଅଛି ଉଦର ପେଶୀ ଏବଂ ମଧ୍ୟଛଦା ଅଛି, ଯିଏକି ଆମ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଛି ପିଲାମାନେ ମଧ୍ୟଛଦା। ସେଇ ମଧ୍ୟଛଦା ଏବଂ ଉଦର ପେଶୀ ଏ ଦୁଇଟିର ସଂକୋଚନ ହେବା ଦ୍ୱାରା ଏବଂ ସାମୟିକ ଶ୍ୱାସକ୍ରିୟା ଦ୍ୱାରା ଆମର ମଳଟା ବାହାରକୁ ନିଷ୍କାସିତ ହେଇଥାଏ। ଏଇ ତିନୋଟି ପ୍ରକ୍ରିୟା ପିଲାମାନେ ମନେ ରଖିବ, ଏଇ ତିନୋଟି ପ୍ରକ୍ରିୟା ଯାହାକି ଏକକାଳୀନ ଘଟେ ଏବଂ ଏହି ଏକକାଳୀନ ଘଟୁଥିବା ଏଇ ତିନୋଟି ପ୍ରକ୍ରିୟା ଦ୍ୱାରା ଆମର ମଳ ଶରୀରରୁ ନିଷ୍କାସିତ ହୁଏ। ପିଲାମାନେ ଏବେ ବହୁତ ଇଣ୍ଟରେଷ୍ଟିଂ କଥା ଆଲୋଚନା କରିବା, ଯେଉଁଟାକି ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଆମ ଶରୀରରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଅଛି, ଆମର ପାକସ୍ଥଳୀରେ ଅଛି କି ବିଭିନ୍ନ ଅଂଶରୁ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ ହେଉଛି ଏବଂ ସେଇ ଏନ୍ଜାଇମ୍ ମାନଙ୍କ ମଧ୍ୟରୁ ପେପସିନ୍ ଜାତୀୟ ଏନ୍ଜାଇମ୍ କ'ଣ କରନ୍ତି ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ମଧ୍ୟ ହଜମ କରନ୍ତି ବୋଲି ପିଲାମାନେ ଆମେ ପଢ଼ିଛେ। କିନ୍ତୁ ଏବେ ଆମ ମନକୁ ପ୍ରଶ୍ନ ଆସୁଥିବ, ଆମର ଯେଉଁ ପାକସ୍ଥଳୀ ରହିଛି ସେ ପାକସ୍ଥଳୀରେ ମଧ୍ୟ ତ ପେଶୀ ଅଛି, ସେ ପାକସ୍ଥଳୀକୁ କାହିଁକି ଆମର ସବୁ ଯେଉଁ ପାକସ୍ଥଳୀର ମାଂସକୁ କାହିଁକି ଆମର ସବୁ ଏନଜାଇମ୍ ଗୁଡ଼ିକ ହଜମ କରିଦେଉନି? ଯଦି ଆମେ ଖାଉଥିବା ବାହାରର ମାଂସକୁ ସିଏ ହଜମ କରିଦେଇ ପାରୁଛି, ତ ପାକସ୍ଥଳୀ ତ ଗୋଟେ ମାଂସରେ ତିଆରି ନା, ସେ ପାକସ୍ଥଳୀଟିକୁ କାହିଁକି ହଜମ କରିପାରୁନାହିଁ ସେଇ ଏନଜାଇମ୍ ଗୁଡ଼ିକ? ତାହାର ଉତ୍ତର ପିଲାମାନେ ଆମେ ଦେଖିବା। ତ ତାର ଉତ୍ତର ପାଇଁ ଆମେ ତିନୋଟି ସାଧାରଣତଃ ଉତ୍ତରକୁ ଆମେ ନେବା, ତିନୋଟି ଦେଖିବା, ତିନୋଟି ପ୍ରକାର ଉତ୍ତର ତାର। ଯେ ପ୍ରଥମ କଥା ହେଉଛି ଯେଉଁ ପୁଷ୍ଟିସାର ରହିଛି, ପୁଷ୍ଟିସାର ହଜମ କରୁଥିବା ଯେଉଁ ପ୍ରୋଟିଏଜ୍ ଏନଜାଇମ୍ ରହିଛି, ସିଏ ସାଧାରଣତଃ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ମୁଁ ପିଲାମାନେ ମନେ ରଖିଥିବ ନା ମନେ ପଡ଼ୁଥିବ ଯେ ମୁଁ ପଢ଼େଇଥିଲି ଯେ ପୁଷ୍ଟିସାର ଯେଉଁ ଶରୀରର ଆମର ପାକସ୍ଥଳୀରେ ଆମର ଯେଉଁ ଲବଣ ଅମ୍ଳ କ୍ଷରିତ ହୁଏ, ସେ ଲବଣ ଅମ୍ଳ ଆମର ପରିବେଶକୁ, ପାକସ୍ଥଳୀର ପରିବେଶକୁ ଅମ୍ଳାତ୍ମକ କରେ ଏବଂ ଏଇ ଅମ୍ଳାତ୍ମକ କରିବା ଦ୍ୱାରା ପେପସିନ୍ ଯେଉଁ ଏନଜାଇମ୍ ଅଛି ସିଏ ସକ୍ରିୟ ହୁଏ। ସାଧାରଣତଃ ସେ ପେପସିନ୍ ଏନଜାଇମ୍ ଏମିତିରେ ସକ୍ରିୟ ଅବସ୍ଥାରେ କ୍ଷରିତ ହୋଇନଥାଏ। ଯେତେବେଳେ ଖାଦ୍ୟ ଆସିବ ଏବଂ ପରିବେଶ ଅମ୍ଳୀୟ ହେବ, ସେତେବେଳେ ହିଁ ସେ ପେପସିନ୍ ସକ୍ରିୟ ହେବ। ଦେଖା ଲେଖା ହେଇଛି ପିଲାମାନେ, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଏନଜାଇମ୍ ସାଧାରଣତଃ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ ଏବଂ ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ଯେଉଁ କଥାଟା ପିଲାମାନେ କହିଛି ତାହା ଲେଖା ହେଇଛି। ଏବଂ ପାକସ୍ଥଳୀରେ ପହଞ୍ଚିଲେ ଏନଜାଇମ୍ର ତ୍ୱରିତ କ୍ଷରଣ ହୁଏ। ଯେତେବେଳେ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବ, ଯାଇକି ଖାଦ୍ୟ ଯେପର୍ଯ୍ୟନ୍ତ ପାକସ୍ଥଳୀରେ ପହଞ୍ଚିନି, ଏନଜାଇମ୍ ମଧ୍ୟ ତ୍ୱରିତ ମାନେ ଶୀଘ୍ର ଶୀଘ୍ର କ୍ଷରଣ ହୁଏ ନାହିଁ। ଖାଦ୍ୟ ଯାଇକି ପାକସ୍ଥଳୀରେ ପହଞ୍ଚିଲେ ଏନଜାଇମ୍ ଗୁଡ଼ିକ ଶୀଘ୍ର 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 କ୍ଷରଣ ହୁଏ ଏବଂ ଏନଜାଇମ୍ ଯାଇକି କ୍ଷରଣ, ଯଦି ଏନଜାଇମ୍ ବେଶୀ ନ ରହିବ ପାକସ୍ଥଳୀରେ, ତାହେଲେ ସିଏ ପାକସ୍ଥଳୀ ମାଂସକୁ ହଜମ କରିବ ନାହିଁ, ଆମର ପାକସ୍ଥଳୀରେ ଯେଉଁ ମାଂସକୁ। ଯିବା ପିଲାମାନେ ପରବର୍ତ୍ତୀ ଦେଖିବା। ଆମ ଯେଉଁ ପାକସ୍ଥଳୀ ରହିଛି, ସେ ପାକସ୍ଥଳୀର କାନ୍ଥରେ ଅନେକ ସୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ପାକସ୍ଥଳୀ ଯେଉଁ ରହିଛି, ପାକସ୍ଥଳୀ inner wall of the stomach, ପାକସ୍ଥଳୀ ଯେଉଁ ଭିତର ପଟ କାନ୍ଥ ଅଛି, ସେଠି ସବୁ ସୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ଯେଉଁ ରହିଛି, ସେ ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ କ୍ଷରଣ ହୁଏ। ଲାଳ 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 ଜାତୀୟ ଜିନିଷ, ତାକୁ ମ୍ୟୁକସ୍ ବୋଲି କୁହନ୍ତି। ମ୍ୟୁକସ୍ର ଗୋଟେ ଆଚ୍ଛାଦନ ଲେୟାର ତା ଉପରେ ପଡ଼ିଯାଇଥାଏ, ମ୍ୟୁକସ୍ କ୍ଷରଣ ହୁଏ। ଏବଂ ଏଇ ଯେଉଁ ମ୍ୟୁକସ୍ ଲେୟାର ଆମର ପାକ ଆମକୁ କ'ଣ କରେ? ଆମ ପାକସ୍ଥଳୀକୁ ଅମ୍ଳୀୟ ପରିବେଶରୁ ଏବଂ ଏନଜାଇମ୍ ପରିବେଶରୁ ଆମ ପାକସ୍ଥଳୀକୁ ରକ୍ଷା କରେ। ପିଲାମାନେ, ତୃତୀୟ କାରଣ କ'ଣ ଦେଖିବା ଯେ ପାକସ୍ଥଳୀରେ ଯେଉଁ କୋଷ ଗୁଡ଼ିକ ରହିଛି, ଆମର ପାକସ୍ଥଳୀରେ କୋଷ ତିଆରି ନା, ଆମ ଶରୀର ତ କୋଷରେ ତିଆରି, ତ ପାକସ୍ଥଳୀ ବି କୋଷରେ ତିଆରି। ତ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ରହିଛି, ମାନେ ସେଟା ବହୁତ ଯୋଡ଼ି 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 ରହିକି ରହିଛି। ତେଣୁ ସେ ଯେଉଁ ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଯାଇପାରେନି। କାନ୍ଥ ଭିତରକୁ ପଶିଲେ ସିନା ତାକୁ କଣା କରିଦିଅନ୍ତା, କାନ୍ଥ ଭିତରକୁ ପଶି ଯାଇପାରେ ନାହିଁ। ଏବଂ ଯେହେତୁ ସିଏ କାନ୍ଥ ଭିତରକୁ ପଶିପାରେନି, ତେଣୁ ତାର ଟିସ୍ୟୁ କ୍ଷୟ ମଧ୍ୟ ସିଏ କରିପାରେ ନାହିଁ। କିନ୍ତୁ ତଥାପି ପିଲାମାନେ ମୁଁ ଏଠି କହି ରଖିବି, ପାକସ୍ଥଳୀ ଆମର ଏଇ ଏନଜାଇମ୍ ଦ୍ୱାରା ହଜମ ହେଇଯାଇ ନଥାଇପାରେ, କିନ୍ତୁ ଆମେ ଯଦି ବହୁତ ସମୟ ଭୋକରେ ରହିବା, ପାକସ୍ଥଳୀର କାନ୍ଥରେ ଛୋଟ ଛୋଟ ସବୁ କଣା ହେଇଯାଏ ଏଇସବୁ ଏନଜାଇମ୍ ଅଧିକ ସମୟ ହେଇକି। ସେଇଥିପାଇଁ କୁହନ୍ତି ଯେ ଉପାସ ରହିବା କଥା ନୁହେଁ। ପିଲାମାନେ, ତମକୁ ସବୁ ସମସ୍ତେ ଉପଦେଶ ଦେଉଥିବେ, ଅଧିକ ସମୟ ଉପାସ ରହିବନି, ମାନେ ଆମର ସବୁ ବିଭିନ୍ନ ପ୍ରକାର ଯେଉଁ ରହିଛି ହଜମ ପ୍ରକ୍ରିୟା, ସେଥିରେ ପ୍ରୋବ୍ଲେମ୍ ଆସିବ ଏବଂ ସବୁ ପେପ୍ଟିକ୍ ଅଲସର ମଧ୍ୟ ହୁଏ। ପିଲାମାନେ ଜାଣିଥିବ ଯେ ପାକସ୍ଥଳୀ କାନ୍ଥ ଗୁଡ଼ିକ କଣା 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 ହେଇଯିବ, ତାହା ପାଚକ ରସ ଦ୍ୱାରା ଆମର ସେଇ କାନ୍ଥ ଗୁଡ଼ିକ କଣା ହେଇଯାଏ। ସେଟା ମାନେ ଆମ ଶରୀରରେ ଗୋଟେ ରୋଗ ସୃଷ୍ଟିର କାରଣ। ସେଥିପାଇଁ ଆମକୁ କୁହାଯାଏ ଯେ ଅଧିକ ସମୟ ଉପବାସ ରହିବା ନାହିଁ ବୋଲି। ତ ପିଲାମାନେ, ପଢ଼ାପଢ଼ି ଜାରି ରଖ, ଯାହା ପଢ଼ା ହେଉଛି ତାକୁ ନୋଟ୍ କରିଦିଅ, ସବୁବେଳେ ଫୋକସ୍ କର, ନିଜର ଯେଉଁ ଲକ୍ଷ୍ୟ ଅଛି ତାକୁ ଫୋକସ୍ କର। ନିଶ୍ଚୟ ଦେଖିବ ତୁମେମାନେ ତୁମ ଯେଉଁ ଲକ୍ଷ୍ୟ ରଖିଛ ସେଥିରେ ପହଞ୍ଚିବ। ଧନ୍ୟବାଦ।